ମୋର ଫ୍ରେଣ୍ଡ ଭାଇମାନଙ୍କୁ ଗୁଡ୍ ନାଇଟ୍, ନମସ୍କାର ଭାଇ। ନୟା ସାଲ ପାଇଁ ମୁଁ ଆଜି ଗୋଟେ ଭଲ ଡ୍ୟାନ୍ସ କରିବାକୁ ଯାଉଛି। ସେ ଡ୍ୟାନ୍ସର ଭଲ ହବ କି ଖରାପ ହବ କହିପାରିବି ନାହିଁ। ଏ ଏ ଏ ଏ ଚାଲୁ କରିବେ, ଚାଲୁ କରିବେ। ଆଜି ମୁଁ ନୂଆ ବର୍ଷ ପାଇଁ ଆଜି ଗୋଟେ କିଛି ନା କିଛି କରିବାକୁ ଯାଉଛି। ସେଟାକୁ ଆଜି ମୁଁ ଗୋଟେ ଭଲ ଡ୍ୟାନ୍ସ କରିବି। ଚାଲୁ କରିଦେ
साल नहीं आएगा, पूरा साल हटाएंगे, नया साल करेंगे, कुछ तो कुछ करेंगे, ये साल में अच्छा करेंगे, सबको ये सबको बताएंगे। तो देखो भाई साहब कौन चली ची रे,